ଗୋପାଳ ଓ ଚନ୍ଦ୍ରଭାନୁ ଥିଲେ ଦୁଇ ମିତ୍ର। ଦୁହେଁ ଗରିବ ଘରର ପିଲା, ଚାଷବାସ କଲେ ଚଳନ୍ତା, କିନ୍ତୁ ସେମାନେ ଅଳ୍ପ ପାଠ ପଢ଼ି ପକାଇଥିଲେ ବୋଲି ଗାଁ ଲୋକଙ୍କ ଆଗରେ କ୍ଷେତବାଡ଼ି କାମ କରିବାକୁ ଅସମ୍ମାନଜନକ ମନେ କଲେ। ଚାଲ ସହରକୁ ଯିବା, ଦିନେ ଗୋପାଳ କହିଲା। ମୁଁ ବି ସେୟା ଭାବୁଥିଲି, ସହରରେ ଆମ ଭଳି ଯୁବକଙ୍କୁ ସହଜରେ କାମଧନ୍ଦା ମିଳିଯିବ, ଚନ୍ଦ୍ରଭାନୁ କହିଲା। ଦୁହେଁ ଯାଇ ସହରରେ ପହଞ୍ଚି ପ୍ରଥମେ ବଡ଼ ବଡ଼ ଅନୁଷ୍ଠାନରେ ଚାକିରି ଖୋଜିଲେ। କ୍ରମେ ହତାଶ ହୋଇ ପାନ ଦୋକାନରେ ଚାକିରି ଖୋଜିବା ଯାଏ ଆସିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଏଣେ ଆଜି ଏ ମନ୍ଦିରରେ, କାଲି ତ ସେ ମନ୍ଦିରରେ ମାଗଣାର ପ୍ରସାଦ ଖାଇ ଖାଇ କେତେଦିନ ଚଳିହେବ? ଆମକୁ ମର୍ଯ୍ୟାଦା ଦେବା ଭଳି ବୁଦ୍ଧି ଏ ସହରର ଲୋକଙ୍କର ନାହିଁ, କହିଲା ଗୋପାଳ। ଠିକ୍ କଥା, ଚନ୍ଦ୍ରଭାନୁ ଏକମତ ହେଲା। ଚାଲ ଚୋରି କରିବା, ଗୋପାଳ କହିଲା। ମୁଁ ବି ସେୟା ଭାବୁଥିଲି, ଆମ ଭଳି ବୁଦ୍ଧିମାନ ପିଲା ସହଜରେ ସେ କାମରେ ପାରଙ୍ଗମ ହୋଇଯିବେ, କହିଲା ଚନ୍ଦ୍ରଭାନୁ। ସେମାନେ ସହରର ଗୋଟାଏ ଗଳି ରାସ୍ତା ବାଛି ସେଇଠି ଥିବା ଲୋକଙ୍କ ଉପରେ ଆଖି ରଖିଲେ। ଗଳିର ଗୋଟାଏ କୋଣରେ ଜଣେ ଅଳଙ୍କାର ବ୍ୟବସାୟୀ ରହୁଥାନ୍ତି। ସେମାନେ ଝରକା ଦେଇ ଲକ୍ଷ୍ୟ କରି ଦେଖିଲେ ଯେ ସେ ଥରେ ଆସି ତାଙ୍କର ଗୋଟାଏ ଲୁହା ସିନ୍ଦୁକ ଖୋଲି କିଛି ଅଳଙ୍କାର ବାହାର କରି ସିନ୍ଦୁକରେ ତାଲା ପକାଇ ପୁଣି ଘରେ ଚାବି ଦେଇ ବଡ଼ ରାସ୍ତାରେ ଥିବା ତାଙ୍କ ଦୋକାନକୁ ଗଲେ। ବୁଝିଲୁ, ସେ ସିନ୍ଦୁକରେ ବହୁତ ଅଳଙ୍କାର ଅଛି, ସେତକ ଧରି ଆମେ ଏ ସହର ଛାଡ଼ି ଅନ୍ୟ ଆଡ଼କୁ ଚାଲିଯିବା, ତେଣିକି ଆଉ ଚିନ୍ତା କ'ଣ, କହିଲା ଗୋପାଳ। ଗୋପାଳ ନକଲି ଚାବିକାଠି ଦ୍ୱାରା ତାଲା ଖୋଲିବାର ବିଦ୍ୟାଟି ଶିଖିଥାଏ। ରାତିରେ ଅଳଙ୍କାର ବେପାରୀ ଆସିବା ପୂର୍ବରୁ ଗୋପାଳ ତାଲା ଖୋଲିଦେଲା। ଚନ୍ଦ୍ରମାନୁ ଭିତରେ ପଶିଯିବା ପରେ ସେ ପୁଣି ତାଲା ବନ୍ଦ କରିଦେଲା। ଉଭୟଙ୍କ ଭିତରେ ସ୍ଥିର ହୋଇଥିଲା ଗୋପାଳ ବାହାରେ ଜଗି ରହିବ, ବେପାରୀ ଆସି ନିଦରେ ଶୋଇଗଲେ ଚନ୍ଦ୍ରମାନୁ ତାଙ୍କ ସେଜ ତଳୁ ଚାବି କାଠି ବାହାର କରି ନେଇ ସିନ୍ଦୁକ ଖୋଲି ଅଳଙ୍କାର ତକ ବାହାର କରିନେବ ଓ ପଛପଟ ଦ୍ୱାର ଦେଇ ରାସ୍ତାକୁ ବାହାରି ଆସିବ। ଗୋପାଳ ସେଇଠି ଅପେକ୍ଷା କରିଥିବ। ଚନ୍ଦ୍ରମାନୁ ବେପାରୀର ଶୋଇବା ଘର ଭିତରେ ଗୋଟିଏ ଭାଡ଼ି ଉପରେ ଚଢ଼ି ବସିଲା। ଅନେକ ରାତିରେ ବେପାରୀ ଆସିଲେ ଓ ଲଣ୍ଠନ ଆଲୁଅରେ ଅନେକ ସମୟ ଧରି ଖାତାପତ୍ର ଦେଖିଲେ। ମଝି ରାତି ବେଳକୁ ଶୋଇଲେ। ଗୋପାଳ ଅପେକ୍ଷା କରିଥାଏ, ହଠାତ୍ କବାଟରେ କିଏ ମୃଦୁ ମୃଦୁ ଆଘାତ କଲା। ବେପାରୀ ଉଠିପଡ଼ି କହିଲେ, କିଏ? ମୁଁ ଆପଣଙ୍କ ଶ୍ୱଶୁର ଘର ଗାଁରୁ ଆସିଛି, ଆପଣଙ୍କର ସ୍ତ୍ରୀ କିଛି ଜରୁରୀ ଖବର ପଠାଇଛନ୍ତି, କବାଟ ଖୋଲନ୍ତୁ, କେହି ଜଣେ କହିଲା। ବେପାରୀ ଉଠିପଡ଼ି କବାଟ ଖୋଲିଦେବା ମାତ୍ରେ ଜଣେ ଲୋକ ଭିତରକୁ ପଶି ଆସି ଛୁରୀ ଦେଖାଇ କହିଲା, ତମ ସିନ୍ଦୁକ ଖୋଲି ଯାହା ମୂଲ୍ୟବାନ ଜିନିଷ ଅଛି ସବୁ ଖଣ୍ଡେ ଲୁଗାର ବାନ୍ଧି ମୋତେ ଦେଇଦିଅ। ମୁଁ ଦେବି ନାହିଁ, ଦୃପ୍ତ କଣ୍ଠରେ ବେପାରୀ କହିଲେ। ତାହେଲେ ଇଷ୍ଟଦେବକୁ ସ୍ମରଣ କର, ଏହା କହି ଡାକୁ ଛୁରୀ ଉଞ୍ଚାଇଲା। ତତ୍କ୍ଷଣାତ୍ ଭାଡ଼ି ଉପରୁ ଚନ୍ଦ୍ରଭାନୁ ତଳକୁ ଡେଇଁ ପଡ଼ି ଡାକୁ ହାତରେ ଏପରି ଆଘାତ ଦେଲା ଯେ ସେ ଚିତ୍କାର କରି ତଳେ ଛୁରୀ ପକାଇଦେଲା। ବେପାରୀ ଓ ଚନ୍ଦ୍ରଭାନୁ ମିଶି ଦୁହେଁ ଡାକୁକୁ ବାନ୍ଧି ପକାଇଲେ। ବାଟ ଦେଇ ନଗରର ରକ୍ଷକ ପ୍ରହରୀମାନେ ଯାଉଥିଲେ, ସେମାନେ ଆସି ପହଞ୍ଚିଗଲେ ଓ ଡାକୁକୁ ଧରି ନେଇଗଲେ। ସେମାନେ ଚାଲିଗଲା ପରେ ବେପାରୀ ଚନ୍ଦ୍ରଭାନୁ ଆଡ଼େ କଟମଟ କରି ଅନାଇ ପଚାରିଲେ, ତମେ କିଏ? ଭାଡ଼ି ଉପରେ ବସି କ'ଣ କରୁଥିଲ? ଚନ୍ଦ୍ରଭାନୁ ତାଙ୍କ ଗୋଡ଼ ତଳେ ପଡ଼ିଯାଇ ସବୁ କଥା କହିଲା। ବେପାରୀ କହିଲେ, ମୁଁ ବୁଝୁଛି, ତମେ ସ୍ୱଭାବରେ ଡାକୁ ନୁହଁ, ଡାକୁ ହୋଇଥିଲେ ତମେ ତ ଅସଲ ଡାକୁ ମୋତେ ମାରି ପକାଇବା ଯାଏ ଉପରେ ଅପେକ୍ଷା କରିଥାନ୍ତ ଓ ତାପରେ ହୁଏତ ତାକୁ ମାରିଥାନ୍ତ, ନହେଲେ ତାକୁ ଡରାଇ ତାଠୁ ଅଧା ଜିନିଷ ହାତେଇଥାନ୍ତ। ହଁ ଆଜ୍ଞା, ଯେତେବେଳେ ସେ ଆପଣଙ୍କୁ ନିରସ୍ତ୍ର ଦେଖି ମାରି ପକାଇବାକୁ ବସିଲା ସେତେବେଳେ ମୁଁ ଆଉ ଥୟ ଧରି ପାରିଲି ନାହିଁ, ଚନ୍ଦ୍ରଭାନୁ କହିଲା। ବେପାରୀ ଜଣକ ବିବେକୀ ଓ ଦୟାଳୁ ଲୋକ ଥିଲେ। ସେ ଉଭୟ ଚନ୍ଦ୍ରଭାନୁ ଓ ଗୋପାଳକୁ ତାଙ୍କ ଦୋକାନରେ ଚାକିରି ଦେଲେ। ଦୁଇ ବନ୍ଧୁ ବିଶ୍ୱସ୍ତ ଭାବରେ କାମ କରି କ୍ରମେ ତାଙ୍କ ବ୍ୟବସାୟରେ ଅଂଶୀଦାର ହେଲେ।